ଜୟ ଜଗନ୍ନାଥ ସାଙ୍ଗମାନେ ତ ଚାରକୁଳି ଖାଇତେ ଆଇଛୁ। ଚାରକୁଳି ପାଚି ଚାରକୁଳି ଗଛ ଉପରେ ଚଳିଛି। ଚାରକୁଳି ସବୁ କଞ୍ଚା ହେଇଛି, ଅଧା ପାଚିଛି ଅଧା ପାଚିନି। ବର୍ତ୍ତମାନ ଗଛ ଉପରେ ଚଢିକି ଖାଉଛି। ମଜା ଆଜ୍ଞା ଭାଇରେ ଗଛ ଡାଳ ଭାଙ୍ଗିଲା। ଯୋଉମାନଙ୍କର ଦରକାର କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଚାରକୁଳି ଦେଖନ୍ତୁ, ଗୋଟେ ଗୋଟେ ପାଚିଛି, ବହୁତ ହେଇଛି, ପ୍ରବଳ ହେଇଛି, ପୁରା ଜଙ୍ଗଲ ଭିତରେ। ରଞ୍ଜିତ ହଜିଯିବ, ଭିତରକୁ ଯାଆନି। ଯୋଉମାନଙ୍କ ଦରକାର ନିହାତି କମେଣ୍ଟ କରନ୍ତୁ। ବ୍ୟାଗ ଆଣିଛି, ବ୍ୟାଗ ଫୁଲ କରିକି ନେବି। ରଞ୍ଜିତ କେତେ ବ୍ୟାଗ ଖଣ୍ଡେ ହେଲାନି ନା? 10 କିଲୋ ପାଖାପାଖି ମୁଁ ରଖି ସାରିଛି ବ୍ୟାଗରେ। ନେଇଯିବା, ବେପାର କରିବା ହେଲା, କାହାକୁ ମାଗଣା ଦେବାର ନାହିଁ। ଯୋଉମାନଙ୍କର ଦରକାର କମେଣ୍ଟ କରନ୍ତୁ। ଠୋଲି ଗୋଟା 10 ଟଙ୍କା ହେଲା। ଗୋଟେ ବ୍ୟାଗ 1.5 ବ୍ୟାଗ ରଖିଛୁ। ଦେଖ ଗଛ ଉପରେ ଦେଖ କୋଳି ଖାଉଛନ୍ତି, ପ୍ରବଳ ମାତ୍ରାରେ ହେଇଛି କୋଳି। ଏପଟେ ବୁଲା ଚାଲିଛି, ପୁରା ଘଞ୍ଚ ଜଙ୍ଗଲ। ହଁ ଗାଡି ସେପଟ, ଟେନସନ ନିଅନି, ଯିବା। ତମେ ଆଉ ବସ୍ତେ ନା ଆଉ ଝୁଲେ ତୋଳ କୋଳି। ବର୍ତ୍ତମାନ ବେଶୀ ଭିତରକୁ ଯିବନି, ଭାଲୁ ଫାଲୁ ବାହାରିବେ, ପଳେଇ ଚାଲ। ଯେତିକି ହେଲା ବେପାର କରିଦବ।